ଭଗବାନ କୃଷ୍ଣ ଧରାପୃଷ୍ଠରେ ଅବତାର ଗ୍ରହଣ କରିବା ପରେ ବହୁ ଲୀଳା ଦେଖାଇଥିଲେ। ସେ ଅର୍ଜୁନଙ୍କୁ ନିଜର ବିଶ୍ୱରୂପ ଦର୍ଶନ ହେଉ ବା କଂସ, ନରକାସୁର, ଶିଶୁପାଳ ତଥା ଏକଲବ୍ୟଙ୍କ ପରି ମହାବଳୀଙ୍କର ବଦ୍ଧ କରିବା ହେଉ, ଭଗବାନ କୃଷ୍ଣ ଏମିତି କିଛି ଅଦ୍ଭୁତ କାର୍ଯ୍ୟ କରିଥିଲେ, ଯାହାଦ୍ୱାରା ସାମାନ୍ୟ ବା ସାଧାରଣ ମନୁଷ୍ୟ ଆଶ୍ଚର୍ଯ୍ୟଚକିତ ହେବା ସ୍ୱାଭାବିକ ଅଟେ। ଏମିତି ଏକ କାର୍ଯ୍ୟ ଥିଲା ଭଗବାନ କୃଷ୍ଣଙ୍କର କି ମୃତ ବ୍ୟକ୍ତିକୁ ପୁନର୍ଜୀବିତ କରିବା। ଶ୍ରୀକୃଷ୍ଣ ଆଠ ଜଣଙ୍କୁ ଭିନ୍ନ ଭିନ୍ନ ପରିସ୍ଥିତିରେ ଜୀବିତ କରିଥିଲେ। କିଏ ଥିଲେ ସେହି ଆଠ ଜଣ ବ୍ୟକ୍ତି ଏବଂ ଶ୍ରୀକୃଷ୍ଣ କାହିଁକି ସେମାନଙ୍କୁ ଜୀବିତ କରିଥିଲେ? ତ ଶ୍ରୀକୃଷ୍ଣଙ୍କ ଦ୍ୱାରା କରାଯାଇଥିବା ଏହି ଆଶ୍ଚର୍ଯ୍ୟଜନକ ଘଟଣାକୁ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ପ୍ରଥମେ ଆପଣଙ୍କୁ ଆମର ମେକ୍ ନଲେଜ ଚ୍ୟାନେଲକୁ ସ୍ୱାଗତ। ଯଦି ଭିଡ଼ିଓଟି ଭଲ ଲାଗିବ, ଭିଡ଼ିଓକୁ ଲାଇକ୍ କରିବେ ଏବଂ ଏହିପରି ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତ ଶ୍ରୀକୃଷ୍ଣ ଏବଂ ବଳରାମ ନିଜ ଗୁରୁ ସନ୍ଦୀପନୀଙ୍କ ଠାରୁ ଶିକ୍ଷା ଶେଷ କରିବା ପରେ ଯେତେବେଳେ କୃଷ୍ଣ ଏବଂ ବଳରାମ ଗୁରୁଙ୍କୁ ଦକ୍ଷିଣା ଦେଲେ, ତ ଗୁରୁ ମାଗିଲେ କି ତୁମେ ଦୁହେଁ ମୋର ମୃତ ପୁତ୍ରଙ୍କୁ ଜୀବିତ ରୂପେ ମୋତେ ଫେରାଇ ଦିଅ। ଏହା ଏମିତି ଏକ କାର୍ଯ୍ୟ ଥିଲା କି ତିନି ଲୋକରେ କୌଣସି ବି ପୁରୁଷ ଏହି କାର୍ଯ୍ୟକୁ କରିବା ବହୁତ କଠିନ ଥିଲା। କିନ୍ତୁ ଶ୍ରୀକୃଷ୍ଣ ଗୁରୁଙ୍କୁ ଏହି ଇଚ୍ଛାକୁ ଦକ୍ଷିଣା ରୂପେ ନିଶ୍ଚିତ ଦେବେ ବୋଲି ପ୍ରତିଜ୍ଞା କଲେ ଏବଂ ଗୁରୁଙ୍କ ନିକଟରେ ପ୍ରତିଜ୍ଞାବଦ୍ଧ ହେଲେ। ଯେଉଁ ଅସୁର ସନ୍ଦୀପନୀଙ୍କ ପୁତ୍ରକୁ ମାରିଥିଲା, ସେହି ଅସୁରଙ୍କ ସହ ଦୁଇ ଭାଇ ଯୁଦ୍ଧ କରି ସେହି ଅସୁରକୁ ବିନାଶ କଲେ ଏବଂ ଯମଲୋକରେ ଥିବା ଗୁରୁଙ୍କ ପୁତ୍ରଙ୍କୁ ଜୀବିତ ରୂପେ ଗୁରୁଙ୍କୁ ଦକ୍ଷିଣା ରୂପେ ଫେରାଇ ଦେଲେ। ଯେତେବେଳେ ମାତା ଦେବକୀ ଜାଣିପାରିଲେ କି ଶ୍ରୀକୃଷ୍ଣ ଗୁରୁପୁତ୍ରଙ୍କୁ ଯମଲୋକରୁ ଫେରାଇ ଆଣି ଗୁରୁଙ୍କୁ ଜୀବିତ ରୂପେ ଦକ୍ଷିଣା ଦେଲେ, ତ ମାତା ଦେବକୀଙ୍କୁ ନିଜ ମୃତପୁତ୍ରଙ୍କ କଥା ମନେ ପଡ଼ିଲା ଏବଂ ସେ ଆକୁଳ ତଥା କରୁଣା ସ୍ୱରରେ ଶ୍ରୀକୃଷ୍ଣ ଏବଂ ବଳରାମଙ୍କୁ କହିଲେ କି କୃଷ୍ଣ, ତୁମେ ସ୍ୱୟଂ ଈଶ୍ୱରଙ୍କ ଅବତାର, ତୁମେ ସ୍ୱୟଂ ଆଦି ପୁରୁଷ ନାରାୟଣ ଅଟ। ଆଜି ତୁମେ ଦୁହେଁ ମୋର ଆଶା ପୂର୍ଣ୍ଣ କର। ତୁମେ ମୋର ମୃତପୁତ୍ରଙ୍କୁ, ଅର୍ଥାତ୍ ଯେଉଁମାନଙ୍କୁ କଂସ ମାରିଥିଲା, ସେମାନଙ୍କୁ ମୋ ନିକଟକୁ ଫେରାଇ ଆଣ। ମୁଁ ସେମାନଙ୍କୁ ଦେଖିବା ପାଇଁ ଚାହୁଁଛି। ମାତା ଦେବକୀଙ୍କର ଏହି କଥା ଶୁଣି ଯୋଗମାୟାର ଆଶ୍ରୟ ନେଇ ଦୁଇ ଭାଇ ସୁତଳ ଲୋକରେ ପ୍ରବେଶ କଲେ। ଯେତେବେଳେ ଦୈତ୍ୟରାଜ ବଳି ଦେଖିଲେ କି ପରମାତ୍ମା ଭଗବାନ ଶ୍ରୀକୃଷ୍ଣ ଏବଂ ବଳରାମ ସୁତଳ ଲୋକକୁ ଆସିଛନ୍ତି, ତ ସେ ପ୍ରଥମେ ଭଗବାନଙ୍କ ଚରଣରେ ପ୍ରଣାମ କଲେ ଏବଂ କହିଲେ କି ପ୍ରଭୁ, ଆପଣଙ୍କ ଆସିବାର ଅଭିପ୍ରାୟ କ'ଣ? ଆପଣ କେବଳ ମୋତେ ଆଜ୍ଞା ଦିଅନ୍ତୁ। ତ ଭଗବାନ ଶ୍ରୀକୃଷ୍ଣ କହିଲେ କି ଦୈତ୍ୟରାଜ, ସ୍ୱୟମ୍ଭୂ ମନ୍ୱନ୍ତର ପ୍ରଜାପତି ମରିଚିଙ୍କ ପତ୍ନୀ ଉର୍ଣ୍ଣାଙ୍କ ଗର୍ଭରୁ ଛଅ ଜଣ ପୁତ୍ର ଉତ୍ପନ୍ନ ହୋଇଥିଲେ। ସେମାନେ ସମସ୍ତେ ଦେବତା ଥିଲେ। ସେମାନେ ଦେଖିଲେ କି ବ୍ରହ୍ମଦେବ ନିଜ ପୁତ୍ରୀ ସହ ସଙ୍ଗମ କରିବା ପାଇଁ ଇଚ୍ଛୁକ, ତ ସେମାନେ ହସିବାକୁ ଲାଗିଲେ। ଏହା ଦେଖି ପରିହାସ ରୂପକ ଅପରାଧ ଯୋଗୁଁ ତାଙ୍କୁ ବ୍ରହ୍ମଦେବ ଅଭିଶାପ ଦେଲେ ଏବଂ ସେ ଅସୁର କୂଳରେ ହିରଣ୍ୟକଶ୍ୟପଙ୍କ ପୁତ୍ର ରୂପେ ଜନ୍ମ ନେଲେ ଏବଂ ଯୋଗମାୟା ତାଙ୍କୁ ସେଠାରୁ ଆଣି ମାତା ଦେବକୀଙ୍କ ଗର୍ଭରେ ରଖିଲେ ଏବଂ ସେମାନେ ଜନ୍ମ ହେବା ପରେ ହିଁ କଂସ ତାକୁ ମାରିଦେଲେ। ତ ମାତା ଦେବକୀ ତାଙ୍କର ସେହି ପୁତ୍ରମାନଙ୍କ ପାଇଁ ଅତ୍ୟନ୍ତ ବ୍ୟାକୁଳ। ତ ହେ ଦୈତ୍ୟରାଜ, ସେମାନେ ଆପଣଙ୍କ ନିକଟରେ ରହିଛନ୍ତି ଏବଂ ଆମେ ସେମାନଙ୍କୁ ଏଠାରୁ ନେବା ପାଇଁ ଆସିଛୁ। ଏହାପରେ ସେମାନେ ଅଭିଶାପରୁ ମୁକ୍ତ ହୋଇଯିବେ ଏବଂ ସେମାନେ ନିଜ ଲୋକକୁ ଫେରିଯିବେ। ସେମାନଙ୍କ ନାମ ହେଉଛି ସ୍ମର, ଉଦ୍ମିତ, ପରିସ୍ୱଙ୍ଗ, ପତଙ୍ଗ, ଶୂଦ୍ରବୃତ ଏବଂ ଘୃଣ। ଏହାପରେ ଶ୍ରୀକୃଷ୍ଣ ବଳରାମ ବାଳକମାନଙ୍କୁ ଧରି ପୁଣି ଦ୍ୱାରକାପୁରକୁ ଫେରିଲେ ଏବଂ ମାତା ଦେବକୀଙ୍କୁ ତାଙ୍କ ପୁତ୍ର ଫେରାଇ ଦେଲେ। ଯେତେବେଳେ କୁରୁକ୍ଷେତ୍ରରେ ପାଣ୍ଡବ ଏବଂ କୌରବମାନଙ୍କ ମଧ୍ୟରେ ଯୁଦ୍ଧ ଚାଲୁଥିଲା, ସେତେବେଳେ ଅଭିମନ୍ୟୁଙ୍କ ସ୍ତ୍ରୀ ଉତ୍ତରା ଗର୍ଭବତୀ ଥିଲେ। ତ ଦୁର୍ଯ୍ୟୋଧନର ଦୁର୍ଦ୍ଦଶା ତଥା ପାଣ୍ଡବ କୂଳରୁ ନଷ୍ଟ କରିବା ପାଇଁ ଅଶ୍ୱତ୍ଥାମା ଉତ୍ତରାଙ୍କ ଗର୍ଭକୁ ବ୍ରହ୍ମାସ୍ତ୍ର ସନ୍ଧାନ କରିଥିଲେ। ତ ଉତ୍ତରାଙ୍କ ଗର୍ଭରେ ଥିବା ଶିଶୁ ପ୍ରାୟତଃ ମୃତପ୍ରାୟ ହୋଇଯାଇଥିଲା ଏବଂ ଶ୍ରୀକୃଷ୍ଣ ସ୍ୱୟଂ ବ୍ରହ୍ମାସ୍ତ୍ରକୁ ଆୟତ୍ତ କରି ଉତ୍ତରାର ଗର୍ଭରେ ଥିବା ଶିଶୁକୁ ଜୀବିତ କରିଥିଲେ, ଯେ କି ପରୀକ୍ଷିତ ହିଁ ଥିଲେ। ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଏହିପରି ପୌରାଣିକ ତଥା ଆଧ୍ୟାତ୍ମିକ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।